ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଥିଲା ମୋ ଝିଅର ମୁଣ୍ଡନ ସେରିମନି ଆଉ ମୁଁ ସକାଳୁ ସକାଳୁ ସବୁ କାମ ସାରି ଦେଇକି ରେଡ଼ି ହୋଇ ବାହାରି ଯାଇଥିଲୁ ମୋ ଶାଶୁଘର ଗାଁକୁ। ମାନେ ମୋ ବାପଘର ଆଉ ଶାଶୁଘର ଗାଁ ଗୋଟିଏ, କିନ୍ତୁ ଆମେ ଗାଁରେ ରହୁନୁ। ଗାଁରୁ କିଛି ଦୂର ବାଟରେ ରହୁଛୁ। ଦୂର ମାନେ ବହୁତ ଦୂର ବି ନୁହଁ, 2-3 କିଲୋମିଟର ଭିତରେ ହିଁ ରହୁଛୁ। ମୋ ଶାଶୁଘର ବହୁତ ବଡ଼ ପରିବାର। ଚାରି ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଗୁଡ଼ାଏ ଅଛନ୍ତି ଆଉ ସମସ୍ତଙ୍କୁ ନେଇକି ଆମ ବଡ଼ ପରିବାର। ଆଉ ଯାହାର ଯେଉଁ ଫଙ୍କସନ୍ ହେଲା କି ପୂଜା କିଛି ହେଲା, ସବୁ ଆମ ନିଜ ଘର ହୁଏ, ମାନେ ଆମ ଗାଁ ଘରରେ ହୁଏ। ଆଉ ଆଜି ମୋ ଝିଅର ଯେଉଁ ଚୁଟି ବାହାରିବ, ସେଇଟା ଆମ ଘରେ ହିଁ ହେବ। ଆମ ଇଷ୍ଟଦେବୀ ମା ମଙ୍ଗଳାଙ୍କ ପାଖରେ ଚୁଟି ପଡ଼ିବ। ସେଇଥିପାଇଁ ଆମେ ସମସ୍ତେ ବାହାରିକି ଯାଉଛୁ। ଚାଲନ୍ତୁ, ମୁଁ ଦେଖେଇବି ଆମ ଘର କେମିତି କ'ଣ। ଭିଡ଼ିଓ ତ ବନେଇ ଦେଉଛି, କିନ୍ତୁ ୟୁଟ୍ୟୁବରେ କେବେ ପଡ଼ିବ କହିପାରିବିନି, କାହିଁକି ନା 4 ଦିନ ପାଇଁ ଓଡ଼ିଶା ଆସିଥିଲି, ସେଇଥିରୁ 2 ଦିନ ପଳେଇଗଲାଣି ଆଉ ଆଜି ହେଉଛି ଆମ ଫଙ୍କସନ୍। ଗପୁ ଗପୁ ଆମ ଘର ଆସିଗଲା। ଆଉ ଦେଖନ୍ତୁ, ମୋ ବଡ଼ ଭଣଜା ଠିଆ ହେଇଛନ୍ତି ସ୍ୱାଗତ କରିବା ପାଇଁ। ଆଉ ବାହାରେ ଯିଏ ବସିଛନ୍ତି, ମୋ ଜେଜେମା, ମାନେ ମୋ ଜେଜେ ଶାଶୁ। ଘର ଭିତରକୁ ପଶୁ ପଶୁ ମୋ ଦିଅରକୁ ଦେଖନ୍ତୁ, ଗୋଟେ ହାତରେ ପେପ୍ସି ଧରି ବସିଛନ୍ତି। ଖାଲି ତାଙ୍କ ହାତରେ ନୁହଁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ପେପ୍ସି ଅଛି, ଯେଉଁଟାକି ଛୋଟବେଳେ ଆମେ ବହୁତ ଖାଉଥିଲୁ। ଆଉ ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ, ଇଏ ମୋ ନଣନ୍ଦ। ଆଉ ଆଜି ଭିଡ଼ିଓରେ ସମସ୍ତଙ୍କୁ ମୋ ପରିବାରକୁ ଦେଖିବାକୁ ପାଇବେ। ମୋର ଦୁଇ ନଣନ୍ଦ ବସି ମେକଅପ୍ ହେଉଛନ୍ତି, ଦେଖିବା ଚାଲନ୍ତୁ। ଇଏ ହେଉଛି ମୋ ପିଇଶାଶୁଙ୍କ ଝିଅ। ଏଇଟା ହେଉଛି ଆମ ଠାକୁର ଘର, ମା ମଙ୍ଗଳା ବସିଛନ୍ତି। ଆଉ ମା ମଙ୍ଗଳାଙ୍କ ପୂଜା ଲାଗି ମମି ସକାଳୁ ଆସି କ୍ଷୀରି ପିଠା ବନେଇ ମାଆଙ୍କୁ ପ୍ରସାଦ ବାଢ଼ିଛନ୍ତି କ୍ଷୀରି ପିଠାର। ଆଉ ତଳ ସାଜାରେ ଆମ ସବୁ ଠାକୁର ଅଛନ୍ତି, ସମସ୍ତଙ୍କୁ ରଖି ପୂଜା କରାଯାଏ। ଠାକୁର ଘର ଛୋଟିଆଟେ, କିନ୍ତୁ ସବୁ ଠାକୁର ଏଠି ଅଛନ୍ତି। ଆଉ ଏଇଟା ହେଉଛି ଆମ ବାରିପଟ। ଏଇଠି ହିଁ ମୋ ଝିଅର ଚୁଟି ବାହାରିବ ଆଉ ସେଇଠି ପୂଜା ହେବ, କିଛିଟା ପୂଜା ହେବ। ଆଉ ସେଇଥିପାଇଁ ଖୁଡ଼ି ସବୁ ଯୋଗାଡ଼ି ଦେଉଛନ୍ତି। ଆଉ ମୋ ଝିଅ ତ ଆସିକି ଚୁପଚାପ ବସିଛି, ସେ ଦେଖୁଛି। ମୋର ଡର, ସେ କାଳେ କାନ୍ଦିବ, ତାକୁ କେମିତି କ'ଣ ବୁଝେଇକି ରଖିବୁ। ସବୁ ବାବା ତ ଚୁପଚାପ ଧରିକି ବସିଛନ୍ତି, ସିଏ ବି ଦେଖୁଛି। ଆଗକୁ କ'ଣ ହେବ କେଜାଣି। ସିଏ ଯେମିତି ସାଇଲେଣ୍ଟରେ ବସିନା, ସମସ୍ତେ ତାକୁ ଦେଖି ଭାବୁଛନ୍ତି ଯେ କି ଚୁଟି ବାହାର କରିବା ପାଇଁ ଜମା ଦେଖେଇବନି, କାନ୍ଦିବ ଅଧିକା। କାହିଁକି ନା ମୁଁ ଯେବେ ବି ତା'ର ଚୁଟି ବାନ୍ଧିବା ପାଇଁ ତାକୁ ଡାକେ, ସିଏ ଏଠି ସେଠି ଦୌଡ଼ି ଜମା ଦେଖେଇବ ନା ଚୁଟି ବାନ୍ଧିବା ପାଇଁ। ଆଉ ଏଇ 2 ମାସ ହେଲାଣି ତା ମନକୁ କ'ଣ ଆସେ କେଜାଣି, "ମାମା, ମୋତେ ଲଣ୍ଡା କରିଦିଅ, ଗୋବିନ୍ଦଙ୍କ ପାଖରେ ନେଇକି ଲଣ୍ଡା କରିଦିଅ", ସେ ସବୁବେଳେ କୁହେ। ଆଉ ଆଜି ସକାଳୁ ମୁଁ ତାକୁ ଯେମିତି ରେଡ଼ି କରିଦେଇଛି, ସେ କହୁଛି, "ନା ମାମା, ମୁଁ ଲଣ୍ଡା ହେବିନି, ମୋ ଚୁଟି ସବୁ ପଳେଇବ।" ଆଉ ଯେମିତି ଭଣ୍ଡାରୀ କ୍ଷୀର ଧରି ରେଡ଼ି ହୋଇଗଲା ତା ଚୁଟି ବାହାର କରିବା ପାଇଁ, ସେ ତ ଦେଖିକି ଡରିଗଲାଣି। ତା ଜେଜେ ପଟକୁ ମୁହଁ କରିକି ସେ ପୁରା ଚଢ଼ି ଯାଉଛି, ଦେଖାଉନି ଜମା। ଆମେ ତାକୁ ବହୁତ ବୁଝାଉଛୁ, ସେ ଜମା ବୁଝୁନାହିଁ। ଶେଷରେ ସମସ୍ତ ତା ଦାଦା ପିଉସୀମାନଙ୍କୁ ଡାକିକି ତାର ବସାଗଲା। ସେ ତା ଜେଜେକୁ ଭିଡ଼ିକି ଧରି ବସିଛି। କେତେ କ'ଣ ବୁଝିଲା ପରେ ବି ସେ ଦେଖାଉନଥିଲା। ବାବା ହିଁ ତାକୁ ବୁଝେଇଲେ ଯେ କି ଚୁଟି ବାହାର କରିବୁ ଯଦି, ମୁଁ ତୋତେ ଚକୋଲେଟ୍ ଆଇସ୍କ୍ରିମ୍ ଦେବି। ତ ସେ ମାନିଗଲା ଆଉ ସାଇଲେଣ୍ଟରେ ଦେଖେଇଲା ବି। ଆଉ ଏତେ ବଢ଼ିଆ ଦେଖେଇଲେ ଯେ ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ କି ସିଏ କାନ୍ଦିବ। ଏସବୁ ମୁଁ ଭାବୁଥିଲି, କିନ୍ତୁ କାନ୍ଦିଲାନି, ଆରାମସେ ଦେଖେଇଲା, ହସି ହସି ଦେଖେଇଲା। ଯାହା ହଉ, ମା ମଙ୍ଗଳାଙ୍କ ଦୟାରୁ ଏତିକି ସବୁ ହେଇଛି। ମା ମଙ୍ଗଳାଙ୍କୁ ମୋର କୋଟି କୋଟି ପ୍ରଣାମ। ମା ଲୋ, ତୁମ ଦୟାରୁ ମୁଁ ଗୋଟେ ଛୁଆ ପାଇଛି ଆଉ ସେଇ ଛୁଆକୁ ତୁ ତୋ ପଣତ ଛାଇରେ ଘଣ୍ଟ ଘୋଡ଼େଇ ସବୁବେଳେ ରଖିଥିବୁ। ମୋ ଝିଅ ତ ବହୁତ ହି ବଢ଼ିଆ ସେ ହିଁ ଦେଖେଇଲା ଚୁଟି ବାହାର କରିବା ପାଇଁ। ଆଉ ତା ମୋର ହସ ଦେଖି ଜାଣିପାରୁଥିବେ ସେ କେତେ ଖୁସିରେ ଦେଖାଉଛି। ସବୁ ଛୁଆଙ୍କ ଚୁଟି ବାହାରିଲା ଟାଇମ୍ରେ ସେମାନେ ଜମା ବି ଦେଖେଇବେନି, ବହୁତ କାନ୍ଦନ୍ତି। ମୋର ବି ସେଇଆକୁ ଦେଖିକି ଡର ଥିଲା, କିନ୍ତୁ ସେସବୁ ଭୁଲ। ମୋ ଝିଅ ତ ବହୁତ ଆରାମସେ ଦେଖେଇଲା। ତାକୁ ଦେଖିକି ସମସ୍ତେ ଖୁସି ବି, ଯାହା ହଉ ଆରାମସେ ଦେଖାଉଛି କହିକି। ଆମେ ଭାବିଥିଲୁ ତାକୁ ମୋବାଇଲ କି କିଛି ହାତରେ କିଛି ଧରେଇକି ଚୁଟିଟା ବାହାର କରିବୁ, କିନ୍ତୁ ସେସବୁ କିଛି ଦରକାର ପଡ଼ିଲାନି, ଆରାମସେ ଦେଖେଇ ବି ଦେଲା। ଇଏ ହେଉଛନ୍ତି ମୋ ଶାଶୁ, ମୋ ଗେଲା ଭଣଜାକୁ ଧରିଛନ୍ତି। ଆଉ ମୋର କେତେଟା ଭିଡ଼ିଓରେ ଦେଖିଥିବେ ମୋ ମମିଙ୍କୁ। ବାବା ତାକୁ ବହୁତ ବଢ଼ିଆ ସେ ବୁଝେଇକି ଧରିଥିଲେ ଆଉ ସେ ଦେଖାଉଥିଲା ବି, ଦେଖିକି ଖୁସି ଲାଗୁଥିଲା। ମନରେ ଗୋଟେ ଦୁଃଖ ବି ଥିଲା, ଯେହେତୁ ଆମ ପରିବାର ଭିତରେ ସମସ୍ତେ ଥିଲେ, ଜେଜେବାପା ନଥିଲେ, ମାନେ ମୋ ଜେଜେ ଶ୍ୱଶୁର ନଥିଲେ। ତାଙ୍କର ହିଁ ବହୁତ ବଡ଼ ଇଚ୍ଛା ଥିଲା ଯେ କି ଘରର ପ୍ରଥମ ନାତୁଣୀ ଆଉ ତାର ବହୁତ ବଡ଼ ଧୁମଧାମରେ କରିବା, ଭୋଜି ଭାତ କରିବା, ସବୁ ବନ୍ଧୁବାନ୍ଧବଙ୍କୁ ଡାକିବା। କିନ୍ତୁ ଆମ ଗହଣରେ ଆଜି ତାଙ୍କେ ନାହାନ୍ତି। ମନ ତ ବହୁତ ପଡ଼ୁଥିଲା। ତାଙ୍କୁ ତ ଖୋଜିଲେ ଆଉ ପାଇପାରିବୁନୁ। ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରଖିଥାନ୍ତୁ, ମୋ ଛୁଆ ଉପରେ ରଖିଥାନ୍ତୁ ଆଶୀର୍ବାଦ। ତାଙ୍କର ବହୁତ ହି ଇଚ୍ଛା ଥିଲା। ମୋ ଛୁଆର ବହୁତ ବଡ଼ ଭାଗ୍ୟ ଯେ କି ତା ପଣି ବାପାଙ୍କୁ ଦେଖିଛି, ସେ ତାଙ୍କ ସାଙ୍ଗରେ କେଲ ହେଇଛି, କେତେ ଖେଳିଛି ତାଙ୍କ ସାଙ୍ଗରେ, ତାର ଏବେ ବି ମନ ଅଛି। ଫାଇନାଲି ତା ଚୁଟି ବାହାରି ପଡ଼ିଲା। ଆଉ ସେ ଦେଖନ୍ତୁ ତାକୁ, ସେ କେମିତି ପୋଜ୍ ଦେଉଛି। ତା ଦାଦା ପିଉସୀ ମାନେ ଫଟୋ ଭିଡ଼ିଓ କରୁଛନ୍ତି, ସେ ତାଙ୍କୁ ପୋଜ୍ ଦେଉଛି। ମୁଣ୍ଡକୁ ଟିକେ ଥଣ୍ଡା ଲାଗିବ କହିକି ଏଇଟା ଲଗେଇଛି। ଆଉ କ'ଣ ଲଗା ହୁଏ ଜାଣିନି। ଯଦି କେହି ଜାଣିଥାନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ତାର ପୂଜା ଷ୍ଟାର୍ଟ ହେଇଯାଇଥିଲା। ତାକୁ ବସେଇକି ତାର ସମସ୍ତ ଜେଜେମା ମାନେ ତାକୁ ବନ୍ଦେଇକି, ଚାଉଳ ବନ୍ଦେଇକି, ତା ହାତରେ କିଛିଟା ଯିଏ ଯାହା ଆଣିଥିଲା ଗିଫ୍ଟ ଦେଲା ଆଉ ତା ହାତରେ ପଇସା ବି ଦେଇଛନ୍ତି। ଆଉ ଏଇ ରୀତିନୀତି ସମସ୍ତଙ୍କ ଘରେ ପ୍ରାୟ ଥାଏ। ମୁଁ ବି ଆମ ଘରରେ ଦେଖିଛି। ଆମ ଘରେ ତ ଏଇଭଳିଆ ହୁଏ। ଆଉ ଆପଣମାନଙ୍କ ଘରେ ଛୁଆମାନେ ଲଣ୍ଡା ହେଲେ କେମିତି କ'ଣ କରନ୍ତି, କେଉଁ ଭଳିଆ ପୂଜା ହୁଏ, ନିଶ୍ଚୟ କମେଣ୍ଟରେ ଲେଖିବେ। ସମସ୍ତଙ୍କର ବନ୍ଦେଇବା ସରିଲା ପରେ ଲାଷ୍ଟରେ ମୁଁ ଆସିଲି ମୋ ଝିଅକୁ ବନ୍ଦେଇବା ପାଇଁ। ଯେତେ ଜଣ ବନ୍ଦେଇବେ ନା, ସେତେ ଆଶୀର୍ବାଦ ବି ମିଳେ। ମୁଁ ଚାହୁଁଛି ମୋ ଝିଅକୁ ଢେର ସାରା ଆଶୀର୍ବାଦ ମିଳୁ, ସମସ୍ତଙ୍କ ଆଶୀର୍ବାଦ ମୋ ଝିଅ ମୁଣ୍ଡ ଉପରେ ଥାଉ। ସବୁ ପୂଜାବିଧି ସରି ସାରିଲା ପରେ ଝିଅଙ୍କୁ ନେଇକି ମାଆଙ୍କ ମନ୍ଦିରକୁ ଗଲୁ। ଆଉ ଯାହା ସବୁ ଭୋଜିରେ ରୋଷେଇ ହେଇଥିଲା, ସେସବୁ ମାଆଙ୍କ ଭୋଗ ଲଗାଇବା ପାଇଁକି ନେଇକି ଗଲୁ। ଆଉ ଭିଡ଼ିଓରେ ଦେଖନ୍ତୁ, ମୋ ମଝିଆ ଖୁଡ଼ି ଶାଶୁ, ସାନ ଖୁଡ଼ି ଶାଶୁ, ପିଇ ଶାଶୁ, ମୋ ବଡ଼ ନଣନ୍ଦ ସମସ୍ତେ ଅଛନ୍ତି। ଏଇଟା ଥିଲା ମାଆଙ୍କ ମନ୍ଦିର। ଆଉ ଏଇ ମନ୍ଦିର ଦେଖିକି ନିଶ୍ଚୟ ଜାଣିଥିବେ ବ୍ରହ୍ମପୁରର ଇଏ କେଉଁ ଜାଗାରେ ଅଛି। ଏବେ ତ ମାଆଙ୍କ ମନ୍ଦିରରେ କିଛିଟା କାମ ଚାଲିଛି, ଯେହେତୁ ଦେବାଦେବୀଙ୍କୁ ବାହାରେ ରଖି ପୂଜା କରୁଛନ୍ତି, ମାଆଙ୍କୁ ବି ଗୋଟେ ସାଇଡ଼ରେ ରଖି ପୂଜା କରୁଛନ୍ତି। ଆଉ ମୁଁ 4 ବର୍ଷ ପରେ ଏଇ ମନ୍ଦିରକୁ ଆସିଲି। ମନ୍ଦିରରୁ ଘରକୁ ଆସିଲା ପରେ ଦେଖିଲୁ ଆମ ଭୋଜି ପୁରା ରେଡ଼ି ହୋଇଯାଇଥିଲା। ଆଉ କ'ଣ କ'ଣ ଆଇଟମ୍ ହେଇଛି ଦେଖିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ହେଇଛି, କ'ଣ ହେଇଛି ଆଉ କେଉଁଟା ରହିଗଲା, କେମିତି କ'ଣ କରିଥାନ୍ତୁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।